ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ସୁପ୍ରିମକୋର୍ଟ ମୁଁ ଯେଉଁ ସକାଳୁ ଭିଡ଼ିଓ ଆଣିଥିଲି, ମୁଁ କହିଥିଲି ସୁପ୍ରିମକୋର୍ଟର ରାୟ ଆସିବାର ଅଛି, କାହିଁକିନା ଆଜି ଯେଉଁ ରାୟ ଆସିବାର ଥିଲା ସେ 4 ଜଣ ଭିତରୁ ଜଣେ ଯେଉଁ ଫାଇଲ୍ ପିଟିସନ୍ କରିଛି ମର୍ସି ପିଟିସନ୍ଙ୍କ ଏଗେନଷ୍ଟରେ, ସେ ଯେଉଁ ପୁଣି ରିଭ୍ୟୁ ପିଟିସନ୍ କରିଥିଲା ସୁପ୍ରିମକୋର୍ଟରେ। ଦେଖନ୍ତୁ, ମୁଁ ଏଇଥିପାଇଁ ଲେଖିଛି ଥମ୍ନେଲ୍ରେ କି ସରକାରଙ୍କ ୟୁ ଟର୍ନ କିମ୍ବା ସରକାରଙ୍କ ମିଛ ପ୍ରୟାସ ଧରା ପଡ଼ିଲା। କାହିଁକି ନା ସୁପ୍ରିମକୋର୍ଟ ଆଜି ଅଲରେଡ଼ି କହିସାରିଛି, ତାଙ୍କ ଓକିଲକୁ ଯେଉଁ ଗ୍ରୁଭର ଅଛନ୍ତି ତାଙ୍କ ଓକିଲ, ତ ତାଙ୍କୁ ଅଲରେଡ଼ି କହିସାରିଛି ନା ସେ ଠିକ୍ କହିଛନ୍ତି, କୌଣସି ନା କୌଣସି ଯେଉଁ ଯାହାକୁ ଫାଶୀ ଦଣ୍ଡ ଦିଆଯାଇଛି ତା ପୂର୍ବରୁ ତାକୁ ଶୁଣିବା ଦରକାର, ସବୁ ଡକ୍ୟୁମେଣ୍ଟସ୍ ତା ପାଖକୁ ପହଞ୍ଚିବା ଦରକାର। ସୁପ୍ରିମକୋର୍ଟ ନିଜେ ଏ କଥା କହିଛନ୍ତି। ବଟ୍ ଆ ପୂର୍ବରୁ ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି ସେତେବେଳେ କହିଥିଲି କ'ଣ ନା, ମୋଦି ସରକାର କହିଛନ୍ତି କିମ୍ବା ମୋଦି କହିଛନ୍ତି କି 7 ଦିନ ଭିତରେ ସମସ୍ତ ଡକ୍ୟୁମେଣ୍ଟ କ୍ଲିଅର୍ ହେବା ଦରକାର, ନହେଲେ 7 ଦିନ ପରେ ଆଉ କୌଣସି ହୋଇପାରିବ ନାହିଁ। ବଟ୍ ତାଙ୍କରି ପଏଣ୍ଟକୁ ଆଜି କଣ୍ଟ୍ରାଡିକ୍ଟ କରୁଛି ପୁଣି ସୁପ୍ରିମକୋର୍ଟର ପଏଣ୍ଟ। ସୁପ୍ରିମକୋର୍ଟ କ'ଣ କହିଛି ନା, ଏ କେସ୍ ଆମର ପ୍ରାୟୋରିଟି ବେସିସ୍ରେ ଯଦି 1 ଫେବୃଆରୀରେ ଦିଆଯାଇଛି ଫାଇନାଲ୍ ଡିସିସନ୍, ତାଙ୍କୁ ଫାଶୀ ଦିଆହେବ, ବଟ୍ ଫାଇନାଲ୍ ଡିସିସନ୍ ପୂର୍ବରୁ ମାନେ 1 ଫେବୃଆରୀ ପୂର୍ବରୁ ଆଙ୍କ କେସ୍ଟା ଯେଉଁ ଅଛି ନିଶ୍ଚିତ ଆମେ ପ୍ରାୟୋରିଟି ବେସିସ୍ରେ ଶୁଣେଇବୁ। ଦେଖନ୍ତୁ, ମୁଁ 2ଟା ଜିନିଷ କହୁଛି, ସୁପ୍ରିମକୋର୍ଟ କହୁଛି ପ୍ରାୟୋରିଟି ବେସିସ୍ରେ ଶୁଣେଇବୁ, ବଟ୍ 1 ଫେବୃଆରୀରେ ଯଦି ଫାଶୀ ହେବାକୁ ଅଛି, ତା ମାନେ ଆଜି ହେଲାଣି 27 ତାରିଖ, ସୋମବାର ମୁଁ ଏବେ ରେକର୍ଡିଂ କରୁଛି, ତ 27 ତାରିଖରୁ ଆପଣଙ୍କର 1 ତାରିଖ ଆଉ 4 ଦିନ ରହିଲା, ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆଜି ଶୁଣେଇ ନାହିଁ, ତ ଶୁଣେଇ ନାହିଁ ମାନେ କାଲି କିମ୍ବା ପହରଦିନ ଶୁଣେଇ ପାରେ। ତେଣୁ ସିମ୍ପୁଲ କଥା, ପିଟିସନ୍ ଶୁଣେଇବା ପରେ ଆଉ ଯେଉଁ ହ୍ୟାଙ୍ଗ କିମ୍ବା ଫାଶୀ ହେବ ତା ଭିତରେ ମିନିମମ୍ ଗ୍ୟାପ୍ 7 ଦିନ ରହିବା ଦରକାର। ତେଣୁ କୌଣସି ନା କୌଣସି 1 ତାରିଖ ଦିନ ଲାଗୁ ନାହିଁ କି ଫାଶୀ ହେଲା ଭଳିଆ। ବଟ୍ ୟେସ୍, ଯଦି ପୁରା ପ୍ରେସିଡେଣ୍ଟର ଲ କିମ୍ବା ବାକି ଯେଉଁ ସୁପ୍ରିମକୋର୍ଟର ନିୟମ ହିଁ ଚେଞ୍ଜ କରନ୍ତି, ଏ ପିଟିସନ୍ ପରେ ତାଙ୍କୁ ଆଉ 7 ଦିନ ଗ୍ୟାପ୍ ଦିଆଯିବ ନାହିଁ, ତୁରନ୍ତ ତାଙ୍କୁ ଫାଶୀ ଦିଆହେବ, ତାହେଲେ କେଜାଣି କୌଣସି ଚେଞ୍ଜ ହୋଇପାରେ। ଅଦରୱାଇଜ୍ ନହେଲେ ଏଥିରେ କୌଣସି ହେବାର ଚାନ୍ସ ନାହିଁ 1 ତାରିଖ ଦିନ ହେଲା। ଦେଖନ୍ତୁ, ମୁଁ ଏଇ ଜିନିଷ କହୁନି, ଯାହା କନଷ୍ଟିଚ୍ୟୁସନ୍ ଭାରତର ସମ୍ବିଧାନରେ ନିୟମ ଅଛି ସେଇ ଜିନିଷଟାକୁ ମୁଁ କେବଳ ଜଣାଇବାକୁ ଚାହୁଁଛି। ବଟ୍ ଠିକ୍ ଅଛି, ସୁପ୍ରିମକୋର୍ଟ ରାୟ ଉପରେ ଯଦି ଆପଣଙ୍କୁ କିଛି କହିବାର ଅଛି, ଏ ଯେଉଁ ଲେଟ୍ କରାଉଛନ୍ତି, ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ରଖୁଛି, ନମସ୍କାର।